ଯାତ୍ରା ତୁଳସୀ ଯାତ୍ରା ପାଇଁ ବର୍ତ୍ତମାନ ସମସ୍ତେ ବାହାରିଲୁଣି ପୁରୀ ଯିବାକୁ। ଏହି ଯାତ୍ରା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନ ଭଣ୍ଡାରର ଗଣତି ମଣତି ମରାମତି କରିବା ପାଇଁ ଏବଂ ବେଦାନ୍ତ ଜମି ନେଇଯାଇଛି ସବୁ ଜଗନ୍ନାଥଙ୍କ ଜମି ଫେରସ୍ତ କରିବା ପାଇଁ। ତେଣୁକରି ଆଜି ଯେଉଁ ତୁଳସୀ ଯାତ୍ରା ସାରା ଓଡ଼ିଶାରୁ ହଜାର ହଜାର ଯୁବକମାନେ ଆସିଛନ୍ତି, ହଜାର ହଜାର ଯେଉଁ ଗାଡ଼ି ଆସି ପହଞ୍ଚୁଛି, ହଜାର ହଜାର କଂଗ୍ରେସ ପ୍ରେମୀ ଏହି ଜଗନ୍ନାଥ ପ୍ରେମୀ ସମସ୍ତେ ଯେଉଁ ଆସିଛନ୍ତି ଏହାକୁ ସକ୍ସେସ୍ କରିବା ପାଇଁ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ହାତ ଯୋଡ଼ିକରି। ତୁଳସୀ ଯାତ୍ରା ସଫଳ ହେବ ଏବଂ ସଫଳ ହେଲା ଆଜି ସେଥିପାଇଁ ସରକାରଙ୍କ ଚେତା ଆସିବ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବେ, ଗଣତି ମଣତି ମରାମତି ନିଶ୍ଚିତ ଭାବରେ କରାଯିବ ଏବଂ ବେଦାନ୍ତକୁ ଜମି ଦେବାଟା ସେଟା ନିଶ୍ଚିତ ଭାବରେ ସେଟା ୱାପସ କରାଯିବ। ଇଏ ହେଉଛି କଂଗ୍ରେସର ଦାବି, ଆମର ଦାବି ଜନସାଧାରଣଙ୍କର ଦାବି। ଧନ୍ୟବାଦ।